ପିଲାଙ୍କ ଭଲ ଅଛ? ଆଜି ଆମେ ଗଣେଶ ମହାପ୍ରଭୁ ବିଷୟରେ ଜାଣିବା। କେବେ ଜନ୍ମ ହୋଇଥିଲେ ଜାଣିବା ହେଲା। ତାଙ୍କ ମାତା ପିତା କିଏ, ତାଙ୍କ ଭାଇ କିଏ, ଭଉଣୀ କିଏ ଜାଣିବା। ତ ଜାଣିଛ ଗଣେଶ ମହାପ୍ରଭୁ କେବେ ଜନ୍ମ ହୋଇଥିଲେ କହିଲ? ତାଙ୍କ ଜନ୍ମ ବିଷୟରେ ଆଜି ଗୋଟେ ଗପଟେ କହିବି ହେଲା, ଶୁଣିବ। ତାଙ୍କ ମାତା ପିତା କିଏ ଗଣେଶଙ୍କର? ପ୍ରଭୁ ଶିବ ହେଲା। ଥରଟେ ମାତା ପାର୍ବତୀ ଗାଧେଇବାକୁ ଯାଇଥିଲେ, ବାହାରିଲେ। ଗାଧେଇବାକୁ ଗଲାବେଳେ ତାଙ୍କ ଦେହରୁ ଗାଧେଇବା ସମୟରେ ତାଙ୍କ ଦେହରୁ ମଳି ବାହାରୁଥିଲା। ସେ ମଳି କଣ କଲେ ବାହାର କରିକି ଗୋଟେ ମୂର୍ତ୍ତିରେ ମଣିଷଟେ କଣ୍ଢେଇଟେ ତିଆରି କଲେ ହେଲା। କଣ୍ଢେଇଟେ ତିଆରି କଲେ, ସେଟା ମଣିଷ ରୂପରେ ହେଇଗଲା କଣ୍ଢେଇଟେ। ସିଏ ତାକୁ ଜୀବଦାନ ଦେଲେ। ଜୀବଦାନ ହେଲେ ଗୋଟେ ମଣିଷଟେ ହେଇଗଲେ। ସେ ମୂର୍ତ୍ତିଟା ମଣିଷ ଗୋଟେ ମଣିଷ ହେଇଗଲେ। ସେଥିରେ ତାଙ୍କ ନାଁ ଦେଲେ ମାତା ପାର୍ବତୀ କଣ ଦେଲେ? ଗଣେଶ ବୋଲି ନାଁ ଦେଲେ। ସେ ପୁତ୍ର ବହୁତ ଭଲ ପାଇଲେ। ମାତା ପାର୍ବତୀ ଗାଧଉଥିଲେ ନା, ସେ ପୁତ୍ର ତମେ ମୁଁ ଗାଧଉଛି, ସ୍ନାନ କରୁଛି, ତମେ ଯାଇକି ଦ୍ୱାର ବାହାରେ ବସ, ଯେମିତିକି ଘର ଗୃହ ଭିତରକୁ କେହି ପ୍ରବେଶ କରିପାରିବେ ନାହିଁ। ମୁଁ ଯୋଉଟା ନ କହିଛି। ଗଣେଶ ଏଇ ବାହାରେ ରଖି ବସିଲେ। ସେତେବେଳେ ପ୍ରଭୁ ଶିବ ବୁଲି ବୁଲିକି ଆସିଲା ବେଳକୁ ସିଏ ତ ଜାଣିନାହାନ୍ତି ନା ଗଣେଶ ତାଙ୍କ ପୁଅ ବୋଲିକା, ସେ ଜାଣିନାହାନ୍ତି। ସେ ଛାଡ, ମୁଁ ଭିତରକୁ ଯିବି। ଗଣେଶ କହିଲେ ନା ମୁଁ ଭିତରକୁ ଛାଡିବିନି। ଯୋଉ ମାତା ମତେ ନ କହିଛନ୍ତି ଭିତରକୁ ଛାଡିବିନି। ପ୍ରଭୁ ଶିବ ରାଗିଗଲେ ବହୁତ ତାଙ୍କ ଭିତରେ ରାଗିଗଲେ, ଯୁଦ୍ଧ ହେଲା ଭିତରେ ଶିବ ରାଗି ଯାଇ ସବୁ ତାଙ୍କ ତ୍ରିଶୂଳ ଦ୍ୱାରା ଗଣେଶଙ୍କର ମୁଣ୍ଡକୁ କାଟିଦେଲେ। ଗୋଟେ କଥା ଜାଣିକି ମାତା ପାର୍ବତୀ ଭିତରୁ ଧାଇଁକି ପଳେଇ ଆସିଲେ। ମାତା ପାର୍ବତୀ ଧାଇଁକି ଆସିଲେ, ସେ ବହୁତ କାନ୍ଦିଲେ। ସେ ପ୍ରଭୁ, ତମେ ଯେମିତି ମୋ ପୁତ୍ର କି ଆମର ପୁଅ ଥିଲା, ତମେ କେମିତି ନ ଜାଣି ତା ମୁଣ୍ଡ କାଟିଦେଲ, ଏବେ మేము କଣ କରିବା? ପ୍ରଭୁ ଶିବ ଜାଣିନଥିଲେ ନା ତାଙ୍କ ପୁଅ ବୋଲିକା। ସେ କଣ କଲେ, ସାଙ୍ଗେ ସାଙ୍ଗେ ତାଙ୍କର ପିଲାମାନେ କିଏ ନନ୍ଦୀ ନା ନାଇଁ, ନନ୍ଦୀ ଆଉ ତମେ ଯାଅ ଉତ୍ତର ଦିଗକୁ ଯୋଉ ଯିଏ ମୁଣ୍ଡ କରିକି ଶୋଇଥିବ, ତମେ ତାର ମୁଣ୍ଡକୁ ନେଇକି ଆସିବ। ନନ୍ଦୀ ତାଙ୍କ ସବୁ ଗଲେ, ତାଙ୍କ ଶିଷ୍ୟମାନେ ଗଲେ, ଗଲେ ଦେଖିଲେ ବୁଲି କାହା ପାଇଲେନି। ଦେଖିଲେ ଗୋଟେ ହାତୀଟେ, ମା ହାତୀଟେ ତାର ଗୋଟେ ଛୁଆକୁ ଜନ୍ମ କରିଛି। ଛୁଆ ହାତୀଟି ଉତ୍ତର ଦିଗକୁ ମୁଣ୍ଡ କରିକି ଶୋଇଥିଲା। ସେମାନେ ଗଲେ ହାତୀ ମୁଣ୍ଡକୁ, ଛୁଆ ହାତୀର ମୁଣ୍ଡକୁ କାଟିକି ଆଣିକି ଶିବଙ୍କୁ ଦେଲେ। ଶିବ କଣ କଲେ ନା ଗଣେଶଙ୍କ ମୁଣ୍ଡରେ ହାତୀ ମୁଣ୍ଡକୁ ଲଗେଇଦେଲେ। ଗଣେଶଙ୍କର ପ୍ରଥମ ଶୁଣ୍ଡ ଥିଲା କି? ଶୁଣ୍ଡ ନଥିଲା ନା, ହାତୀ ମୁଣ୍ଡ ଲଗେଇଦେଲେ। ଶିବରାନ ପାଇକି ସେ ଆମ ପୁଅ ବୋଲିକା। ସେଇ ଦିନଠୁ ଗଣେଶ ପୂଜା ଆମେ କରୁଛୁ ନା ନାଇଁ? କେବେ ପଡେ? ଆଷାଢ ମାସ, ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ଗଣେଶ ପୂଜା ପଡିଥାଏ। ଗଣେଶ ମାତା ପିତା ନାଁ କଣ? ସ୍କୁଲରେ ଗଣେଶ ପୂଜା କରୁଛେ ନୁହେଁ? ଭଲ ଲାଗିଲା?